ଗୋଟିଏ ସ୍କୁଲ କାମେ ଦୁର୍ନୀତି ଅଭିଯୋଗ। ସ୍କୁଲ ଲାଗି ରାଇଥିବା ଟଙ୍କା ଲୁଟୁଛନ୍ ଅଧିକାରୀ। ଦୁର୍ବଳିଆ କାମ ଅଭିଯୋଗ କଲେ ଲୋକମାନେ। କାଣ ହେବ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ? ଚକାଚକ ସ୍କୁଲ ବାଉଣ୍ଡ୍ରି ନେ ସୁନ୍ଦର ରଙ୍ଗ ସଙ୍ଗେ ବନାଯାଇଛେ ମହାପୁରୁଷଙ୍କର ଫଟୋ ଆର୍ ସୁନ୍ଦର ସେ ଲେଖାଯାଇଛେ 5T'ର କଥା। ବାହାରୁ ପୁରା ମନ ଲୁଭଉଛେ ସ୍କୁଲ କୋଠା, ହେଲେ ଏବେ ଭିତରେ ଥିବା ଇ ବାରଣ୍ଡା ଉପରେ ନଜର ପକଉନ୍। କେନ୍ତା ନୂଆ କିନା ବିଛା ଯାଇଥିବା ଟାଇଲ୍ ଭାଙ୍ଗି ଯାଇଛେ। ଇ ଦୃଶ୍ୟ ହେଉଛେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଲମ୍ବସ୍ୱରୀ ଉଚ୍ଚ ବିଦ୍ୟାଳୟ। ସରକାର 5T ଯୋଜନା ନେ ସ୍କୁଲକେ ମିଶାଲାଉଥିରୁ ଏବେ ଚାଲିଛେ ସ୍କୁଲର ରୂପାନ୍ତରୀକରଣ କାମ। ଖୋଦ ବିଭାଗୀୟ ଜେଇଙ୍କ ଉପସ୍ଥିତି ନେ ଚାଲିଛେ ଇ କାମ। ହେଲେ ଏନ୍ତା କାମ ଦେଖିକିନା ଠିକାଦାରଙ୍କନୁ ଜେଇ ଆର୍ ଅନ୍ୟ ଅଧିକାରୀ ସବେ ମିଶିକିନା ଯୋଜନା ନାଁରେ ଟଙ୍କା ଲୁଟୁଥିବାର ଅଭିଯୋଗ କରିଛନ୍ ସ୍ଥାନୀୟ ବାସିନ୍ଦା। 5T ଯେନ୍ତା ମାନେ ପାଞ୍ଚଟା ତାମିଲ ଚୋର ଅଛନ୍ ବୋଲି ଯେନ୍ତା କି ଲୋକ କହି ବସିଲେ ମାନେ ସରକାର ଏଇଟା ତାଙ୍କର ଗୋଟେ ଯେନ୍ ସବୁ ଯେନ୍ ମିଶା କାମ କରିକି ରଙ୍ଗ ଚୁନ ମାରିକି ଯେନ୍ ଗୋଟେ ଟଙ୍କା ଏଇଟା ହରିଲୁଟ କରୁଛନ୍। ଦେଖନ୍ତୁ ଆଜ୍ଞା, 5T ଯୋଜନା ମାଧ୍ୟମରେ ରାଜ୍ୟ ସରକାର ଯେଉଁ ସ୍କୁଲ ରୂପାନ୍ତରିତ କାମ କରୁଛନ୍ତି ଏହା ଏକ ପ୍ରହସନ ମାତ୍ର। ପୁରୁଣା ବିଲ୍ଡିଂକୁ ସେମାନେ କଲର୍ ମାରିଦେଉଛନ୍ତି, ବିଲ୍ଡିଂରେ ଫାଟ ଅଛି, ଫାଟରେ କିଛି ସିମେଣ୍ଟ ଲେପ ଦେଇକି କଲର୍ ମାରିଦେଉଛନ୍ତି। ଯେଉଁ ଟାଇଲ୍ ବିଛା ଚାଲିଛି, ନିମ୍ନମାନର ଟାଇଲ୍ ବିଛା ଚାଲିଛି, ଯାହାକି ଏପଟୁ ବିଛେଇ ବିଛେଇ ଗଲାବେଳକୁ ଆର ପଟ ଭାଙ୍ଗି ଯାଉଛି। ଖାଲି ଟାଇଲ୍ ନାହିଁ ସେ, ଏବେ ଦେଖୁନ୍ ବିଦ୍ୟାଳୟର କାନ୍ଥି ମାନକେ ପୁରୁଣା କାନ୍ଥେ ରଙ୍ଗ ଦେବାର ସଙ୍ଗେ ଫାଟି ଯାଇଥିବାର କାନ୍ଥକେ ପ୍ୟାଚ୍ ମାରିକିନା ନୂଆ ରଙ୍ଗ ଦିଆଯାଉଛେ। 4 ମାସ ହେଲା ଏଇ କାମ ଚାଲୁଥିବାର ବେଲ୍କେ ଭଲ ଥିବାର କାନ୍ଥି ବିଲ୍ ଚିର ଖାଇଗଲାନ। ସେଆଡ଼େ ଏଇ ବାବଦନେ ପଚରାବାନୁ ମୋର ପାଖେ କେନ୍ସି ଅଭିଯୋଗ ନାଇଁ ଆସି। ଅଭିଯୋଗ ଆଇଲେ ତଦନ୍ତ କରାଯିବା ବୋଲି କହିଛନ୍ ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର। ରାଜନୈତିକ ବ୍ୟକ୍ତି ବିଶେଷଙ୍କର ଛତ୍ର ଛାୟା ତଳେ ଯେଉଁମାନେ ରହୁଛନ୍ତି, ବିଶେଷ କରି ତାଙ୍କର ଚାମଚାମାନେ କରୁଛନ୍ତି, ଅତି ନିମ୍ନମାନର କାମ କରୁଛନ୍ତି। ଏପରିକି ପୁରୁଣା କାନ୍ଥରେ ନୂଆ ଚୂନ ଲଗାଇକି ବିଲ୍ କରିଦେଉଛନ୍ତି। କେତେକ ଜାଗାରେ ପ୍ଲେଟିଂ ହେଉଛି, ତଳେ ଛାଡ଼ି ଛାଡ଼ି ଯାଉଛି। ଏଥିରେ ବିଭାଗୀୟ ଯନ୍ତ୍ରୀ, ଠିକାଦାର, ଇଭିନ୍ ଜିଲ୍ଲାପାଳ ମଧ୍ୟ ସମ୍ପୃକ୍ତି ଥିବାର ଆଲୋଚନା ହେଉଛି। ସେମିତି କୌଣସି ପ୍ରକାର କମ୍ପ୍ଲେନ୍ ତ ମୋ ପାଖକୁ ଆସିନି। ଆଉ ମୁଁ ଯେତିକିଟା ସ୍କୁଲ ବୁଲିକି ଦେଖିଛି ସେଠି କାମ ଭଲ ହୋଇଛି। ଆପଣ ଯଦି ସେଭଳିଆ କେଉଁଠି ଅଭିଯୋଗ ପାଆନ୍ତି ମୋ ନଜରକୁ ଆଣନ୍ତୁ ଏବଂ ତାପରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନେବା। ଛୁଆମାନେ କେନ୍ତା ଭଲସେ ପଢ଼ିପାରିବେ ସେଥିଲାଗି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍, ହେଲେ ଗ୍ରାଉଣ୍ଡରେ ଅସଲିୟତ ପୁରା ଉଲ୍ଟା। ବୌଦ୍ଧ କଣ୍ଟାମାଲ ରାଜେଶ କୁମାର ଠେଲାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।